ନମସ୍କାର ଜୟ ଜଗନ୍ନାଥ ଶୁଭ ସକାଳ ଆଜି ଅକ୍ଟୋବର ପାଞ୍ଚ ତାରିଖ ବୁଧବାର ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ଦେଇ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା ଏସ୍କଟ୍ ସର୍ଭିସ୍ ଦେବେ କହି ଠକୁଥିଲେ ଲକ୍ଷାଧିକ ଟଙ୍କା ସାବଧାନ ସାରା ଦେଶରେ ଏବେ ସାଇବର ଲୁଟେରାଙ୍କ ଉତ୍ପାତ ସାଇବର ଲୁଟେରା ଏବେ ପୁରୁଣା ଫର୍ମୁଲା ଆପଣାଇଛନ୍ତି ଜଣେ କି ଦୁଇ ଜଣ ନୁହେଁ ଏମାନଙ୍କର ଏକ ବଡ଼ ରାକେଟ୍ କାମ କରୁଛି ଏହିଭଳି ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଛି ସେଥିରୁ ଜଣେ ମହିଳା ଥିବା ଜଣାପଡ଼ିଛି ଇଣ୍ଟରନେଟରେ ଏସ୍କଟ ସର୍ଭିସ୍ ବିଜ୍ଞାପନ ଦେଇ ଲୋକଙ୍କୁ ଠକୁଥିଲେ ପୋଲିସ ଏମାନଙ୍କୁ ଗିରଫ କରି କୋଡ଼ିଏଟି ବ୍ୟାଙ୍କ ଆକାଉଣ୍ଟରୁ ଅଚଳ କରିବା ସହ ସତାଶି ହଜାର ଟଙ୍କା ଦଶଟି ଏ ଟିଏମ୍ କାର୍ଡ଼ ଓ ମୋବାଇଲ ଜବତ ହୋଇଛି ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ହ୍ୱାଟ୍ସଆପ୍ରେ ଜାଣନ୍ତୁ କିପରି ପଢ଼ିବେ ଡିଲିଟ୍ ମେସେଜ୍ ସମୟାନୁକ୍ରମେ ହ୍ୱାଟ୍ସଆପ୍ରେ ନୂଆ ଫିଚର୍ ସାମିଲ ହେବାରେ ଲାଗିଛି ପୂର୍ବରୁ ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ପେମେଣ୍ଟସ୍ ଭଳି ଫିଚର୍ ସାମିଲ କରାଯାଇଥିବା ବେଳେ ଆଉ ଏକ ନୂଆ ଫିଚର୍ ସାମିଲ ହେବାକୁ ଯାଉଛି ଯଦିଓ ଏହି ଫିଚର୍କୁ କାର୍ଯ୍ୟକାରୀ କରାଯାଇନାହିଁ କିନ୍ତୁ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଜଣାପଡ଼ିଛି ଦୁଇ ଦିନ ପୂର୍ବରୁ ଡିଲିଟ୍ ଉଠିଥିବା ମେସେଜ ମଧ୍ୟ ପଢ଼ିପାରିବେ ପରବର୍ତ୍ତୀ ଖବର ଚାଲାଣ କାଟିବାରୁ ବ୍ୟକ୍ତି ଜଣକ ପେଟ୍ରୋଲ ଢାଳି ଜାଳିଦେଲେ ନିଜ ବାଇକ୍ ସୂଚନା ଥାଉ କି ହାଇଦ୍ରାବାଦର ଅମିରପେଟ ମେଟ୍ରୋ ଷ୍ଟେସନରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବାରେ ଲାଗିଛି ହାଇଦ୍ରାବାଦର ସିଟି ପୋଲିସର ଅଭିଯୋଗ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଅଧିକାଂଶ ସମୟ ରାସ୍ତାର ବିପରୀତ ଦିଗରେ ଯାତାୟତ କରିଥାନ୍ତି ସୂଚନା ଅନୁସାରେ ଟ୍ରାଫିକ୍ ପୋଲିସ ଉକ୍ତ ବ୍ୟକ୍ତିଙ୍କ ଗାଡ଼ି ଅଟକାଇବାରୁ ବ୍ୟକ୍ତି ଓ ଟ୍ରାଫିକ୍ ପୋଲିସଙ୍କ ମଧ୍ୟରେ ବଚାସା ହୋଇଥିଲା ଏହାପରେ ପଇଁଚାଳିଶ ବର୍ଷୀୟ ଅଶୋକ ନାମକ ବ୍ୟକ୍ତି ଗାଡ଼ି ରଖି ନିଜ ଦୋକାନ ଭିତରକୁ ଯାଇଥିଲେ ଓ ପେଟ୍ରୋଲ ଆଣି ନିଜ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ପରବର୍ତ୍ତୀ ଖବର ଭାଇରାଲ ହେଉଛି ଭିଡ଼ିଓ ଲଡ଼ୁ ଖାଉଛନ୍ତି ହନୁମାନ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ ଯମୁନା ନଦୀ କୂଳରେ ଥିବା ଏକ ହନୁମାନ ମନ୍ଦିରକୁ ନେଇ ଚାରିଆଡ଼େ ଚର୍ଚ୍ଚା କାରଣ ହନୁମାନଙ୍କ ମୂର୍ତ୍ତିର ପାଟିରେ ଲଡ଼ୁ ଦେଲେ ସେ ତୁରନ୍ତ ଖାଇଦେଉଛନ୍ତି ଏହି ମହିମା ଶୁଣି ଦୂରଦୂରାନ୍ତରୁ ଛୁଟୁଛନ୍ତି ଭକ୍ତ ଶରଦାରେ ଲଡ଼ୁ ହନୁମାନଙ୍କୁ ଅର୍ପଣ କରନ୍ତି ଭକ୍ତ ହନୁମାନ ମଧ୍ୟ ତାହାକୁ ଖାଇ ଦିଅନ୍ତି ଏଠାରେ ହନୁମାନଙ୍କୁ ପୂଜା କଲେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି ପରିଶେଷରେ ଆମେ କହି ରଖୁଛୁ ଯେ ଏହିଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ ଭକ୍ତିରେ ମିଳନ୍ତି ହିଁ ଭଗବାନ ପରବର୍ତ୍ତୀ ଖବର ଆସନ୍ତୁ ଟପ୍ ଟେନ୍ ନ୍ୟୁଜ ଜାଣିନେବା ଖବର ନମ୍ବର ୱାନ୍ ଆମେରିକାରେ ଆଠ ମାସର ଶିଶୁ ସମେତ ଚାରି ଭାରତୀୟଙ୍କୁ ଅପହରଣ ଖବର ନମ୍ବର ଟୁ ପଦାର୍ଥ ବିଜ୍ଞାନ ପାଇଁ ଏକାଥରକେ ତିନି ଜଣଙ୍କୁ ନୋବେଲ ପୁରସ୍କାର ଖବର ନମ୍ବର ଥ୍ରୀ ଉତ୍ତରାଖଣ୍ଡରେ ବଡ଼ ଅଘଟଣ ହିମସ୍ଖଳନରେ ଅଠେଇଶ ଜଣ ପର୍ବ ତାହର ହୋଇ ଫସିଥିବା ଆଶଙ୍କା ଖବର ନମ୍ବର ଫୋର୍ ଗରବା ନାଚୁ ନାଚୁ ଚାଲିଗଲା ପୁଅର ଜୀବନ ଖବର ଶୁଣି ହୃଦ୍ଘାତରେ ବାପାଙ୍କର ମଧ୍ୟ ଜୀବନ ଚାଲିଗଲା ଖବର ନମ୍ବର ଫାଇଭ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଇପିୟୁ ପ୍ରାର୍ଥୀ ଭାବେ ମନୋନୀତ ଖବର ନମ୍ବର ସିକ୍ସ ରାଜଧାନୀରେ ହାଇ ବଜେଟ୍ ଦୁର୍ଗାପୂଜା ପ୍ରତି ମଣ୍ଡପରେ ସଜାଇବାରେ ତିରିଶରୁ ପଚାଶ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଖବର ନମ୍ବର ସେଭେନ୍ ଏଣିକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖାଇଲେ ମିଳିବ ପେଟ୍ରୋଲ ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କ ଏଭଳି ପଦକ୍ଷେପ ନେଇଛନ୍ତି ଖବର ନମ୍ବର ଏଇଟ୍ ଜାମ୍ମୁ କାଶ୍ମୀର ଜେଲ୍ ମହାନିର୍ଦ୍ଦେଶକ ଗରାକାଠି ହତ୍ୟା ଖବର ନମ୍ବର ନାଇନ୍ ପିଏମ୍ କିଷାନ ବାରତମ କିସ୍ତି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ମିଳୁଛି ଖବର ନମ୍ବର ଟେନ୍ ଲଘୁଚାପ ପ୍ରଭାବରେ ଆହୁରି ଚବିଶ ଘଣ୍ଟା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଯାହା ପାଣିପାଗ ବିଭାଗ ସୂଚନା ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ରହୁଛି ନମସ୍କାର